ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କର୍ମଯୋଗର ମୂଳ ମନ୍ତ୍ର ହେଉଛି ନିଜର କର୍ତ୍ତବ୍ୟ ଦ୍ୱାରା ଅନ୍ୟମାନଙ୍କର ଅଧିକାରକୁ ରକ୍ଷା କରିବା, ସେହି କର୍ମର ଫଳକୁ ତ୍ୟାଗ କରିବା। କର୍ମର ଫଳ ତ୍ୟାଗ କଲେ ଆସକ୍ତି ଜାତ ହୁଏ ନାହିଁ। ଆସକ୍ତି ଜାତ ନହେଲେ ମନୁଷ୍ୟକୁ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୁଏ। ତତ୍ତ୍ୱଜ୍ଞାନ ପ୍ରାପ୍ତିର ପ୍ରତିବନ୍ଧକ ହେଉଛି ନାଶବାନ ଓ ଅସତ ବସ୍ତୁ ପ୍ରତି ଆସକ୍ତି। କର୍ମଯୋଗରେ ସ୍ଥିତ ହୋଇ କର୍ମ କରିବା ବିଷୟ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 47 ଶ୍ଲୋକରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତ୍ୱ କର୍ମଣି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, କିନ୍ତୁ ସେହି କର୍ମର ଫଳରେ ତୁମର ଆଦୌ ଅଧିକାର ନାହିଁ। ସେଥିପାଇଁ ତୁମେ ଚିନ୍ତିତ ହୁଅ ନାହିଁ। ତୁମେ କର୍ମଫଳର କାରଣ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ତୁମର ଆସକ୍ତି ନ ହେଉ କିମ୍ବା ଅକର୍ମଣ୍ୟ ଭାବ ଜାତ ନ ହେଉ। ଯେଉଁ କର୍ତ୍ତବ୍ୟ କର୍ମର ଫଳରେ ମମତ୍ୱ, ଆସକ୍ତି, ବାସନା, ଆଶା, ସ୍ପୃହା ଓ କାମନା ଥାଏ, ତାହାକୁ କର୍ମଫଳର କାରଣ କୁହାଯାଏ। ତେଣୁ ଏହି କର୍ମଫଳର କାରଣ ନ ହୋଇ ପରମ ଶାନ୍ତି ପ୍ରାପ୍ତି ପାଇଁ ମମତ୍ୱ, ଆସକ୍ତି ଓ କାମନା ତ୍ୟାଗ କରି ମନୁଷ୍ୟ ତାର କର୍ତ୍ତବ୍ୟ କର୍ମ ସମ୍ପାଦନା କରିବା ଉଚିତ ଏବଂ ତାହାର ଫଳେଚ୍ଛା ତ୍ୟାଗ କରି କର୍ତ୍ତବ୍ୟ କର୍ମ କରିବା ଉଚିତ। ଫଳେଚ୍ଛା ରଖି କର୍ମ କଲେ ମନୁଷ୍ୟ ସେଥିରେ ଆବଦ୍ଧ ହୋଇଯାଏ। ଭଗବତ ଗୀତା କହେ, ଯୁକ୍ତଃ କର୍ମ ଫଳಂ ତ୍ୟକ୍ତା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତଃ କାମକାରେଣ ଫଳେ ଶକ୍ତୋ ନିବଧ୍ୟତେ। କର୍ମଯୋଗୀ କର୍ମଫଳ ତ୍ୟାଗ କରି ନୈଷ୍ଠିକୀ ଶାନ୍ତି ବା ପରମ ଶାନ୍ତି ବା ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି, କିନ୍ତୁ ସକାମୀ ମନୁଷ୍ୟ କାମନା ହେତୁ ଫଳରେ ଆସକ୍ତି ହୋଇ ଆବଦ୍ଧ ହୋଇଯାଆନ୍ତି। ତେଣୁ କର୍ମଫଳର ଆସକ୍ତି ତ୍ୟାଗ କରି ଭଗବାନଙ୍କୁ ସବୁକିଛି ଅର୍ପଣ କରି ଯାହା ବି କିଛି ତାଙ୍କର ପ୍ରସାଦ ରୂପରେ ମିଳେ ତାକୁ ସ୍ୱୀକାର କଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଜୟ ଶ୍ରୀ ଜଗନ୍ନାଥ।